हेलो गाइस से तो नेला ना ଆସନ୍ତୁ ଆମେ କ୍ଷୀରି ଖାଇବା टेस्टी ଲାଗୁଛି ଏଇଟା ହେଉଛି ଆମ କ୍ଷୀରି ଏମିତି ସୁପର କାଜୁ ଫାଜୁ ପଡ଼ିଛି ସେଥିରେ ପୁଣି କିସମିସ ପଡ଼ିଛି ସବୁ ଟେଷ୍ଟ ଅଛି ଖାଇପିଇ କହି ରଖୁଛି ଆମର କିଟ୍ କଲେଜର ଯିଏକି ପାସ୍ ବାଣ୍ଟିବା ପିଲା ଯିଏକି ପାମ୍ପଡ଼ ଦେବା ପାଇଁ ମଧ୍ୟ ଲୋଭ କରୁଛନ୍ତି ଏଠି ଫ୍ୟାକ୍ଟ୍ରିରେ ପାମ୍ପଡ଼ ମିଳୁଛି କିନ୍ତୁ ଏମାନେ ସବୁବେଳେ ଲୋଭ କରୁଛନ୍ତି ଏ ହେଉଛି ଗୋଟେ ଲଭି ଖାଇବ ତ ନା ଖାଇଲେ